ଜଙ୍ଗଲ ଜମିରେ ଆମ ବେପାର। ପୁଅ ନାଁରେ ସରକାରୀ ଜମି ହାତେଇବାକୁ ନବଙ୍କ ବଡ଼ସଡ଼ ଯନ୍ତ୍ର। ସୋଡ଼ାବାଲବାସୀଙ୍କ ସହ ବିଧାୟକ ତଥା ମନ୍ତ୍ରୀଙ୍କ ଡବଲ ଗେମ୍। ଅର୍ଗସ୍ ସାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ। ନଜର ପକାନ୍ତୁ ଏ ହାତ ଲେଖା ଦସ୍ତାବିଜ ଉପରେ। କୋଲାବିରା ତହସିଲର ସୋଡ଼ାମାଲ ଅଞ୍ଚଳରେ 8 ଏକର ସରକାରୀ ଜମି ପାଇଁ ଏ ହେଉଛି ରାଜସ୍ୱ ନିରୀକ୍ଷକ ଆରଆଇଙ୍କ ରିପୋର୍ଟ। ଏଥିରେ ଉଲ୍ଲେଖ ରହିଛି ଯେ ସେ ଅଞ୍ଚଳରେ ଜଙ୍ଗଲ ନାହିଁ, କେବଳ ବୁଦା ରହିଛି। ଏବେ ନଜର ପକାନ୍ତୁ ସେ ଅଞ୍ଚଳ ଉପରେ। ବଡ଼ ବଡ଼ ଗଛ, ଚାରିଆଡ଼େ ଜଙ୍ଗଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଜଙ୍ଗଲ ଜମି ନିର୍ମାଣ ବାବଦରେ ଦେବା ପାଇଁ ଜଙ୍ଗଲ ଅନୁମତି ଦରକାର। ସମ୍ବଲପୁର ଯମୁନକିଳାରେ ବି ଜଙ୍ଗଲ ଜମି ଥିବାରୁ ଇଡ଼କୋ ଜମି ଲିଜ୍ ଦେଇନଥିଲା। ଏବେ ବଡ଼ ପ୍ରଶ୍ନ କାହା ଇସାରାରେ ଆରଆଇ ଦେଇଛନ୍ତି ମିଛ ରିପୋର୍ଟ। ନବ ଦାସଙ୍କ ନିର୍ଦ୍ଦେଶରେ ପୁରା ପ୍ରଶାସନିକ କଳ ଲାଗି ପଡ଼ିଥିଲା କି ଜମି ଟେକି ଦେବାକୁ। ଜଙ୍ଗଲ ଆଜ୍ଞା ସେ ଆରଆଇ ଯେନ୍ ଆରଆଇ ରିପୋର୍ଟ ଦେଇଛେ କଣାଟା ଦେଖିନି ପାରିଛେ, ସେ ରିପୋର୍ଟ ଦେଇଛି ସେ ଆରଆଇ ନେଇକି ଆସ୍ତା ଆମର ସାମାନେ ଆମେ ଦେଖେଇଥିଲୁ ତାଙ୍କ ଜଙ୍ଗଲ କି କ'ଣ ଅଛି। ଏଇଟା ଆସୁ ଦେଖିବ ଜଙ୍ଗଲ ଅଛି କି ନିନ ଅଛି, ତାରା ଫୁଟିଥିଲା ରିପୋର୍ଟ ଦେଇଛି କାଁ ସାର୍ ଲାଞ୍ଚ ଖାଇବା ଜଙ୍ଗଲ ଆସୁ ଦେଖିବ ସାର୍ ତାଙ୍କେ ବାନ୍ଧିଦେଲେ ଘିଚିନି ପାରେ ଘର ଦ୍ୱାର ବୁଲୁଛୁ ଆ କେନ୍ତା ଜଙ୍ଗଲ ନିନ ବୋଲି କହୁଛେ। ଆସୁ ସେ ନିଜେ ଦେଖୁ ତ କେନ୍ ଆରଆଇ ଆମେ ଆସୁ ଆମେ ଥିମୁ ସେ ଆରଆଇ ଆସୁ ଆମର ସାମାନେ ନେଇକି ଆମେ ଦେଖାମୁ ତାଙ୍କେ ଆରଆଇ ଗଛ ସେ ଗଛ କିଟା ବୁଦା ଯେ କି ଶୁଣି ନା ଯେ ଆମେ ତ ବାକି ଯାହା ଚାତର ସବୁ ଚାଷବାସ କରୁଛୁ ଆମେ ଏ ଜଙ୍ଗଲ ଥି ଆମେ ସବୁ ପାଟ ପାଟ ଚଲୁଛୁ। ଏ ଜଙ୍ଗଲ ନି ଆଇଲେ ଆମର ଘୋଡ଼େ ନି ଚଲେ। କାଠି ପତର ବାଢ଼ୁନ୍ ପଟିଆ ଇ ମୁଦା ଆଦି ପତର ନେଇକରି ଆଦି ଫଣି ନେଇ ଦେଉଛୁ କେନ୍ଦୁ ପତର ବେଲେ ଏଇଟା କାଁ ଯେ ସରକାର ନେଇ ଯାଉଛେ ଆମେ କେନ୍ତା ଜିମୁ ଖାଇମୁ ଯେ କହ। ଏଇଟା ତୁମେ ବନ୍ଦ କର ସିଧା ନା ଗୋ। ଜଙ୍ଗଲଟା ହେଲା ନ ଦିନ ତିନ ପାଠ ଚାର ପାଠ ହେଇଯିବା ନା ଗୋ। ହଁ ଏଇଟା ଆମର ସେ ଅଜା ଆଦେ ଶ୍ୱଶୁର ଅଜା ଆଈ ଶ୍ୱଶୁର ମନ କରନି ଜଙ୍ଗଲଟା ଅଛି। ଚାର ପାଞ୍ଚ ପାଠ ହେଇଗଲା ହେଲେ ଆମେ ଚଲୁଛୁ ବୁଲୁଛୁ ଜଙ୍ଗଲ ନେ ବାଡ଼ିଗୁନ ପଟିଆ କରୁଛୁ ଛତିର ଗୁଡ଼ା ନେଉଛୁ କାଠି ପତର କରୁଛୁ ଖଲି ଦନା କରୁଛୁ ହେଲେ ଭିତରେ ଭିତରେ ନେଇଗଲେ ତ ଆମେ ଛୋଟିଆ ଲୋକ କିଛି ଜାଣୁନି ବୋଲେ ଆମର ତ ଏତିକି ଏତିକି ଜମି ବାଡ଼ି ଅଛେ ବୋଲେ ଆମେ ତ ସେଠି ବଞ୍ଚୁଛୁ ବୋଲେ ଆମେ କେନ୍ତା କରମୁ ପଛେ କା ସବୁ ଫ୍ୟାକ୍ଟ୍ରି ହେବା ବେଲେ ଆମେ ତ କାହିଁ ବାହାରି ନି ପାରୁ। ଷଡ଼ଯନ୍ତ୍ର ନମ୍ବର 2 ଉପରେ ନଜର ପକାନ୍ତୁ। 26 ଜୁଲାଇ 2019 ଡିଷ୍ଟ୍ରିକ୍ଟ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଏଜେନ୍ସି ସୋଡ଼ାମାଲର 8 ଏକର ଜମିକୁ ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ସର୍ଭିସେସକୁ ଦେବା ନେଇ ଅନୁମତି ପ୍ରଦାନ କରିଥିଲେ। ଏହାର ଅଧ୍ୟକ୍ଷ ଥିଲେ ସେତେବେଳର ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ। ଆଶ୍ଚର୍ଯ୍ୟର କଥା, ସେତେବେଳେ ଜମି ପାଇଁ ଆବେଦନ ହୋଇନଥିଲା। ଅଗଷ୍ଟ 2 ବିଶାଲ ଦାସ ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ସର୍ଭିସେସ ପାଇଁ ଆବେଦନ କଲେ। ବିଶାଲ ଦାସ ହେଉଛନ୍ତି ମନ୍ତ୍ରୀ ନବ ଦାସଙ୍କ ପୁଅ। ଏବେ ବଡ଼ ପ୍ରଶ୍ନ, ଆବେଦନ ପୂର୍ବରୁ ଜମି ମିଳିଲା କିଭଳି? ମନ୍ତ୍ରୀ ନବ ଦାସଙ୍କ ଚାପରେ ସେତେବେଳର ଜିଲ୍ଲାପାଳ ଅନୁମତି ଦେଇନାହାନ୍ତି କି? ପ୍ରଶାସନକୁ ଧରି ପୁଅ ପାଇଁ ଜମି ହାତେଇବାର ଇଏ ଷଡ଼ଯନ୍ତ୍ର ନୁହେଁ କି? ମନ୍ତ୍ରୀଙ୍କ ପୁଅ ପାଇଁ କ'ଣ ସିଙ୍ଗିଲ ୱିଣ୍ଡୋ ଏଜେନ୍ସିରେ ଅଲଗା ନିୟମ? ସମ୍ପୂର୍ଣ୍ଣ ରୂପରେ ଏଇ ଯେଉଁ ସୋଢ଼ାମାଲ ଜମି 8 ଏକର ଜମି ଯେଉଁ ଲିଜ୍ ହେଇଛି ସାର୍, ଏ ଜୁଲାଇ ମାସରେ ଆପଣଙ୍କର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଯେଉଁ କମିଟି ଅଛି ଆପଣଙ୍କର କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଯେଉଁ ଚାଲିଛି ସିଙ୍ଗଲ ୱିଣ୍ଡୋ ସିଷ୍ଟମ, ସେଥିରେ ଜୁଲାଇ ମାସରେ ଆପ୍ରୁଭ୍ କରାହେଇଛି ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ନାଁରେ ଜମି 8 ଏକର ପାଇଁ। କିନ୍ତୁ ଆପ୍ଲିକେଣ୍ଟ ଆପ୍ଲାଏ କରିଛନ୍ତି ବିଶାଲ କୁମାର ଦାସ, ଯିଏ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପୁଅଙ୍କ ନାଁରେ ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ନାଁରେ ଅଗଷ୍ଟ ମାସରେ ଆପ୍ଲାଏ ହେଇଛି ସାର୍। ତ ଜଣେ ଆପ୍ଲିକେସନ୍ ଲିଜ୍ ପାଇଁ ଆପ୍ଲାଏ ନ କରିବା ପୂର୍ବରୁ ତତ୍କାଳୀନ ଜିଲ୍ଲାପାଳ ମହୋଦୟ ଯିଏ ଜ୍ୟୋତିରଞ୍ଜନ ପ୍ରଧାନ, ସେ କେମିତି ଜାଣିଲେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କମିଟିରେ ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ନାଁରେ ଆପ୍ରୁଭ୍ କଲେ 8 ଏକର ଜମି ସୋଡ଼ାମାଲରେ? ଆଉ କାହିଁକି ଆପ୍ରୁଭ୍ କଲେ? ସ୍ଥାନୀୟ ବିଧାୟକ ମାନ୍ୟବର ମନ୍ତ୍ରୀଙ୍କ ଏତେ ଖାସ ଲୋକ ଯେ ଆପ୍ଲିକେସନ୍ ଆପ୍ଲାଏ କରିବା ପୂର୍ବରୁ ତାଙ୍କ ନାଁରେ ଜମି ସୁରକ୍ଷିତ ରଖିଦେଇଥିଲେ 8 ଏକର ଜମି, ଏହାର ଏକ ସମଗ୍ର ଘଟଣାକ୍ରମ କହିଲେ ଯେ ରାଜ୍ୟ ସରକାରଙ୍କର କୌଣସି ନୀତି ନିୟମରେ କାମ କରୁଥିବାର ମନେ ହେଉନାହିଁ, ଝାରସୁଗୁଡ଼ା ଜିଲ୍ଲା ହେଉ କି ଅନ୍ୟ କୌଣସି ଜିଲ୍ଲା ହେଉ। ଏକ ଦ୍ୱିତୀୟ, କମ୍ପାନୀମାନେ ମଧ୍ୟ ଏଥିରେ ଯେଉଁ ଅତ୍ୟାଚାର କରୁଛନ୍ତି, ଯେତେ ଜାଗା ଲିଜ୍ରେ ପାଇଛନ୍ତି ପାଇଛନ୍ତି, ଯେଉଁ ଜାଗା ଲିଜ୍ରେ ପାଇନାହାନ୍ତି ସେଟାକୁ ମଧ୍ୟ ହଡ଼ପ କରୁଛନ୍ତି। ଏଠି ବେଦାନ୍ତ କମ୍ପାନୀ ତ ଯେଉଁ ଜାଗାରେ ଡମ୍ପିଂ ୟାର୍ଡ଼ ପାଇଁ ଯାଇଛି ସେଠି ମଧ୍ୟ ଡମ୍ପିଂ କରୁଛି, ଯେଉଁ ଜାଗା ସରକାରଙ୍କୁ ପ୍ରାପ୍ତ ହେଇନାହିଁ ସେଠି ମଧ୍ୟ ଡମ୍ପିଂ କରୁଛି। ଖାଲି ସେତିକି ନୁହେଁ, ସୋଡ଼ାମାଲବାସୀଙ୍କୁ ମନ୍ତ୍ରୀ ନବକିଶୋର ଦାସ ଧୋକା ଦେଇଥିବାର ବି ଅଭିଯୋଗ ହୋଇଛି।
2011 पंचायत बसी सेतेबेर विधायक नवकिशोर दास को उपस्थिति रे निष्पत्ति नेथिले ए जमी रे कलकारखाना करबा को देबे नहीं ये नवदास को दस्तखत हेले 8 वर्ष परे पुओ पाई बदली गले नबो सेतेले मु सरपंच थिली आ से टाइम रे कलिंग ऑफ प्लान हमर 800 एकर माने नवाल लगी हमर पंचायत के माने चिट्ठी आइथिला तो से चिट्ठी के हमर सेतेगुना विधायक कांग्रेस थिले नवदास से जानी पाले आ हमें भी ताकू जणानु आ से निजे हमर पंचायत के आसीला कहले जे जे बाबू एटा गुटे ग्राम सभा करू आ इन हमें फैक्ट्री नी करू बोली से निजे गुटे ग्राम सभा डक बोली हमके माने प्रस्ताव देले आ मुई आज्ञा 14टा वार्ड नु ग्राम सभा करली आ 14टा वार्ड आ निजे विधायक निजे उपस्थित थिले आ ताकर आकार आज्ञा लेखा हला जे इन फैक्ट्री मोर थिवार प्रयोजन माने ग्राम सभा हले केबे भी फैक्ट्री नी करदु 8 वर्ष परे पुओ पई सोडामाल बासी को धोखा ये नवक डबल गेम नुहे की झारसुगुड़ा रु कैमरा पर्सन बादल को सह सुरेंद्र बारिकों का रिपोर्ट अर्गस न्यूज़।